ବିଜୟୀ ହବୁ ଆପଣମାନଙ୍କୁ ଦେଖେଇବୁ 50,000 ଭୋଟ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁମସର ଗ୍ରାମରେ ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥିନୀ ଟୁକୁନି ସାହୁ ତାଙ୍କ ନିର୍ବାଚନ ପ୍ରଚାରରେ ଆସି ଲୋକମାନଙ୍କୁ ସମ୍ବୋଧନ କରି କହିଥିଲେ, ମୁଁ ଟିଟିଲାଗଡ଼ର ବହୁ ହୋଇ ଆସିଥିଲି ଓ ଏକ ସୁନାର ଘର କରି ମୋ ପରିବାର ସହିତ ଖୁସିରେ ରହିବା ମୋ ଇଚ୍ଛା ଥିଲା। ହେଲେ ପ୍ରକୃତିର ବିଚାର ଅଲଗା ଥିଲା। ମୋ ସ୍ୱାମୀକୁ ଦୁର୍ବୃତ୍ତମାନେ ହତ୍ୟା କରିଦେବାରୁ ମୋ ସୁନାର ସଂସାର ଚୂନା ହୋଇଯାଇଥିଲା, ଯଦ୍ୱାରା ମୁଁ ପୁରା ଭାଙ୍ଗି ପଡିଥିଲି। ହେଲେ ନିଜକୁ ଶକ୍ତି ଦେଇ ପୁଣି ବଞ୍ଚିବାର ଶିଖିଲି ଓ ମୋ ସ୍ୱାମୀର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦେଖିଥିବା ସ୍ୱପ୍ନକୁ ମୁଁ ପୂରଣ କରିବା ପାଇଁ ସଂକଳ୍ପବଦ୍ଧ କରିଛି ଏବଂ ମୁଁ ସବୁବେଳେ ଆପଣମାନଙ୍କର ସାଥିରେ ଅଛି ଓ ଭବିଷ୍ୟତରେ ମଧ୍ୟ ରହିବି। ଟିଟିଲାଗଡ଼ରୁ ହେମନ୍ତ ସାହୁଙ୍କ ସ୍ପେଶାଲ ରିପୋର୍ଟ। ପ୍ରତ୍ୟେକ ଦିନ ବୁଲେ, ଆଜି ହୁଏ କି ନୁହେଁ, ମୁଁ ଆଜି 10 ବର୍ଷ ହେଲି ପ୍ରତ୍ୟେକ ଜାଗା ଯାଉଛି, ଲୋକଙ୍କ ସବୁ ଯାଉଛି। ମୁଁ ଯେତେ ନିର୍ବାଚନ ମଣ୍ଡଳୀର ପ୍ରାୟ ଜାଗା ମୋର ବୁଲି ସାରିଛି, ଆଉ ଯେତିକି ମୋର 2-4 ପଞ୍ଚାୟତ ଅଛି ମୁଁ ତାକୁ ଆଉ 2-3 ଦିନରେ ମଧ୍ୟ କମ୍ପ୍ଲିଟ୍ କରିବି। ମ୍ୟାଡମ୍, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକୁ କ'ଣ ମେସେଜ୍ ଦେବେ ମ୍ୟାଡମ୍? ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସବୁବେଳେ ଗୋଟେ ସାଧାରଣ ବହୁକୁ ଆସ୍ଥା ବିଶ୍ୱାସ କରୁଛି, ଭାଇଚାରା ଅଛି, ଏକତା ଅଛି। ଏହି ଆସ୍ଥା ବିଶ୍ୱାସ ଦୁଇଥର ମୋତେ ନିର୍ବାଚିତ କରୁଛନ୍ତି, ତୃତୀୟ ଥର ବି ବିଧାୟକ ଭାବରେ ନିଶ୍ଚିତ ଭାବରେ ନିର୍ବାଚନରେ ଆଶୀର୍ବାଦ ଦେବେ, ସାଂସଦରେ ବି ବଲାଙ୍ଗୀର ଜିଲ୍ଲା କେଉଁଭଳି ଭାବରେ ଆଶୀର୍ବାଦ ଦେବେ, କାହିଁକିନା ଆମର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ପଟ୍ଟାବାନ୍ତିର ଜଣେ ଏମ୍ଏଲ୍ଏ ଭାବରେ ଠିଆ ହୋଇଛନ୍ତି। ଏ ହେଉଛି ଆମର ଲାଗି ଗର୍ବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଠିଆ ହୋଇ ଆଉ ସାହସ ଦେଇଛନ୍, ପ୍ରଗତି ଉନ୍ନତି ଆହୁରି ଚାଲିବ, ବିକାଶର ଡୋରରେ ଟିଟିଲା କରିଛନ୍ତି। ମ୍ୟାଡମ୍, ବିପକ୍ଷରେ କଂଗ୍ରେସ ଆଉ ବିଜେପି ଆପଣଙ୍କ ସାଙ୍ଗରେ ମାନେ କମ୍ପିଟିସନ କରୁଛନ୍ତି, ଲଢ଼େଇ କରୁଛନ୍ତି, ଆପଣଙ୍କୁ କିଛି କ'ଣ ପ୍ରଭାବ ପଡ଼ିପାରେ କି? କଂଗ୍ରେସରେ ଲଢ଼ୁଥିବା ବିଜେପିରେ ଲଢ଼ୁଥିବା ବ୍ୟକ୍ତିତ୍ୱମାନଙ୍କୁ ପଚାରିବେ କେବେ କ୍ଷମତାକୁ ଆସିବା ସ୍ୱପ୍ନ ଦେଖିଛନ୍ତି, କେବେ କ'ଣ କାମ କରିଛନ୍ତି, କେବେ ସାମାଜିକ ପ୍ରୋଗ୍ରାମରେ ଠିଆ ହୋଇଛନ୍ତି, ଜଣେ ଜଣେ ଦଳୀୟ କର୍ମକର୍ତ୍ତା ତା ପାଇଁ ଅଛନ୍ତି, ଲୋକ ଅଛନ୍ତି, ତ ଟୁକୁନି ସାହୁ ପାଖେ ଅଛନ୍ତି, ଲୋକ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସାରେ ଅଛନ୍ତି। ବିଜୟୀ ହବୁ ଆପଣମାନଙ୍କୁ ଦେଖେଇବୁ 50,000 ଭୋଟରେ।